হাই ফ্ৰেণ্ডছ গুড মৰ্ণিং টু অল চ' ফ্ৰেণ্ডছ আম সম ডাউট থাকিত বৰ্ষ পি জি একক প্ৰৱেশিকা পৰীক্ষা হ'ব কি নাই যদি যদি বি হ'ব ত'লে কেৱহ যোন মানে প্লছ থ্ৰী ছিক্স চেমিষ্টাৰ অহা স্কাম কেজল কেবে বাহিব চ' ফ্ৰেণ্ডছ ইউজি চি তৰফৰু নোৱাৰ গাইডলাইন আছিল যায় কেৱল କେବେ ଅନୁଷ୍ଠିତ ହେବ ପିଜି ଏକକ ପରୀକ୍ଷା ତାର ମଧ୍ୟ ନୋଟିଫିକେସନ୍ ଆସିସାରିଛି ଆସନ୍ତୁ ଦେଖିବା କେବେ ହେବ ପିଜି ଏକକ ପରୀକ୍ଷା ଏବଂ କେବେ ହେବ ପ୍ଲସ୍ ଥ୍ରୀରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କର ଲାଷ୍ଟ ସେମିଷ୍ଟର ପରୀକ୍ଷା ସୋ ଫ୍ରେଣ୍ଡସ୍ ଉଚ୍ଚଶିକ୍ଷା ବିଭାଗର ନୋଟିଫିକେସନ୍ ଅନୁସାରେ ଜୁଲାଇ ଚବିଶ ସୁଦ୍ଧା ସରିବ ସୁକ୍ତ ତିନ ଶେଷ ବର୍ଷ ପରୀକ୍ଷା ଏବଂ ଏହା ଜୁନ୍ କୋଡ଼ିଏ ପରେ ଯେକୌଣସି ସମୟରେ ପରୀକ୍ଷା ହୋଇପାରେ ଏବଂ ଅଗଷ୍ଟ ଏକତିରିଶ ସୁଦ୍ଧା ଏହାର ଫଳ ପ୍ରକାଶ ପାଇବ ସୋ ଫ୍ରେଣ୍ଡସ୍ ମୁଁ ତ କହିବି ଯେଉଁମାନେ ଷଷ୍ଠ ସେମିଷ୍ଟର ପରୀକ୍ଷା ଦେବାକୁ ଯାଉଛନ୍ତି ସେମାନେ ବର୍ତ୍ତମାନଠାରୁ ସେମାନଙ୍କର ପାଠପଢ଼ାରେ ମନ ଦେବା ଆବଶ୍ୟକ ଏବଂ ତା ସହିତ ପିଜି ପରୀକ୍ଷା ପାଇଁ ମଧ୍ୟ পঢ়া পঢ়ি আৰম্ভ কৰিব আৱশ্যক চেকেণ্ড কথা হ'ল চলিত বৰ্ষ পিজিপাই একক প্ৰৱেশিক পৰীক্ষা হ'ব কি নাই ফ্ৰেণ্ডছ এতিপে মোটিফিকেশ্যন আছিল চাৰিছে চলিত বৰ্ষি পৰীক্ষা একক পৰীক্ষা আৰম্ভ হ'ব আৰু এই পৰীক্ষা চেপ্টেম্বৰ মাছৰ আৰম্ভ হৈ অক্টোবৰ মাছৰে শেষ হ'ব আৰু অক্টোবৰ কোডিয়ে সুধা ইয়াৰ ৰেজল্ট প্ৰকাশ পাৰ্ক প্ৰকাশ পাইব তাচত কাউনচেলিং কৰা নৱেম্বৰ ନଭେମ୍ବର ମାସଠାରୁ ନୂଆ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ପ୍ରକାଶ କରିଛନ୍ତି ସୋ ଫ୍ରେଣ୍ଡସ୍ ଫ୍ରେଣ୍ଡସ୍ ଏ ଭିଡ଼ିଓର କାରଣ ହେଉଛି ମୁଁ ଆପଣଙ୍କୁ ଜଣାଇ ଦେବାକୁ ଯାଉ ଚାହୁଁଥିଲି କି ପିଜିର ଚଳିତ ବର୍ଷଠାରୁ ଏକ ପରୀକ୍ଷା ଆରମ୍ଭ ହେବ ସୋ ଫ୍ରେଣ୍ଡସ୍ ପାଠ ପଢ଼ାପଢ଼ିରେ ମନ ଦିଅନ୍ତୁ ଏବଂ ପରୀକ୍ଷାରେ ଭଲ ରେଜଲ୍ଟ କରନ୍ତୁ ଥ୍ୟାଙ୍କ ୟୁ